ଗାଁକୁ ଯିବି ବୋଲି ମୋ ଆଖିରେ ଜମା ନିଦ ନାହିଁ। ରାତି ସାରା ମୁଁ ଶୋଇନି, ଖାଲି ବାଡ଼େଇ ଛାଟି ବାଡ଼େଇ ଛାଟି ହେଉଛି। କେତେବେଳେ ସକାଳ ପାଇବ, ମୁଁ ଗାଁକୁ ଯିବି। ଦେଖୁନାହାନ୍ତି, ରାତି 3ଟା ହେଇଛି। ଉଠିକି ଗାଧୁଆପାଧୁଆ ହେଇକି ନିତ୍ୟକର୍ମ ସାରିକି ମୁଁ ପୁରା ରେଡ଼ି ହେଇସାରିଲାଣି। ଉବେର ବି ବୁକ୍ କରିଦେଇଥିଲି, ଉବେର ଭାଇ ବି ଆସିକି ପହଞ୍ଚି ସାରିଥିଲେ ତାଙ୍କ ଦୁଇ ଚକିଆ ଯାନ ଧରିକି। ତ ସେଇଠୁ ମୁଁ ବାହାରି ପଡ଼ିଲି ମୋ ଗନ୍ତବ୍ୟ ସ୍ଥଳକୁ। କିଛି କ୍ଷଣ ପରେ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ବସ୍ଷ୍ଟାଣ୍ଡରେ। ସେଇଠୁ ମୁଁ ମୋର ବ୍ୟାଗ୍ ଚେକିଂ କରିଦେଇକି ଚାଲିଗଲି ବସ୍ଷ୍ଟାଣ୍ଡ ବସ୍ ପାଖକୁ। ଯେହେତୁ ରାତିସାରା ଅନିଦ୍ରା ଥିଲି, ତ ମୋତେ ବସ୍ରେ ବସୁ ବସୁ ନିଦ ବି ହେଇଯାଇଥିଲା। ତ ଉଠିକି ଦେଖିଲା ବେଳକୁ ସୂର୍ଯ୍ୟ ଦେବତା ବି ଉଇଁ ସାରିଥିଲେ ଆଉ ମୁଁ ଗାଁ ପାଖାପାଖି ବି ପହଞ୍ଚି ସାରିଥିଲି। ମୁଁ ଗାଁ ଭୁବନେଶ୍ୱରରୁ ଗାଁକୁ ପହଞ୍ଚି ସାରିଲିଣି, କିନ୍ତୁ ମୋ ଘର ଲୋକ ଏଯାଏଁ ଅଜା ଘର ଗାଁକୁ ଯାଇନାହାନ୍ତି। ତ ଇଏ ହେଉଛି ମୋ ଗାଁ, ଆଉ ଏଇଟା ଗୋଟେ ଟୁଇଷ୍ଟ, ମୁଁ ଆଜି ମୋ ଗାଁରେ ଓହ୍ଲେଇବିନି, ମୁଁ ଯାଉଛି ମୋ ଅଜା ଘର ଗାଁକୁ, କାହିଁକିନା ମୋ ଅଜା ଘର ଗାଁର ପୂଜା ଅଛି। ତ ଆମେ ପହଞ୍ଚିଗଲୁ ଫାଇନାଲି ଅଜା ଘର ଗାଁରେ। ସମସ୍ତେ ଆମେ ଗୋଟେ ଗୋଟେ ଜାଗାରେ ବସିକି ୱେଟ୍ କରୁଛୁ ଆମ ବାବାଙ୍କୁ। ବାବା ଆସିନଥିଲେ, ତ ବାବା ଆସିଲା ପରେ ଆମେ ଚାଲିଲୁ ଘରକୁ, ଅଜା ଘର ଗାଁକୁ। ସମସ୍ତେ ଆମ ଅପେକ୍ଷାରେ ଅଛନ୍ତି, ଆମେ ପୁରା ସପରିବାର ଯାଉଛୁ। କେମିତି ଲାଗିଲା ଭିଡ଼ିଓଟି କହିବେ। ରହିଲି।